କୁକୁଡ଼ାଟିଏ ସେଟା ସେ ପାଞ୍ଚଟା କୁକୁଡ଼ା ଛୁଆ ଥିଲେ ପାଞ୍ଚଟା ଥିଲେ ହେଲା ଦିନେ ସେମାନେ କିଛି ଗଲେ ବଜାରକୁ ଗଲେ କୁକୁଡ଼ା ଛୁଆମାନେ ବଜାରକୁ ଗଲେ ତାପରେ କୁକୁର ବି ସେମାନଙ୍କ ସହିତ ଗଲା ତାଙ୍କୁ ସତ ଦିନ କୁକୁର ସେମାନଙ୍କ ସହିତ ସିଏ ବି କିଛି ଗଲା ନା କୁକୁଡ଼ା ଛୁଆମାନେ ବି ବଜାରକୁ ଗଲେ ସେମାନେ ବି ବଜାରକୁ ଗଲେ ସିଏ ବି ଗଲେ କୁକୁଡ଼ା ଛୁଆମାନଙ୍କ ସହିତ କୁକୁଡ଼ା ଛୁଆମାନେ ସୀତାଫଳ କଦଳୀ ଆମ୍ବ କିଣିଲେ ସେମାନେ କିଣିଲେ ନା ସୀତାଫଳ କଦଳୀ ଆଉ ଆମ୍ବ କିଣିଲେ କିଏ କିଣିଲା କୁକୁଡ଼ା ଛୁଆମାନେ କିଣିଲେ ସେମାନେ କିଣିଲା ବେଳେ କ'ଣ ପଡ଼ିଲା ଗୋଟେ ବଣ ପଡ଼ିଲା ସେମାନେ ଯେତେବେଳେ ଫେରୁଥିଲେ ଗୋଟେ ବଣ ପଡ଼ିଗଲା ହେଲା ବଣ ଭିତରୁ ବିଲୁଆ ବାହାରି ଆସିଲା ବିଲୁଆ ବଣ ଟେକିଲା ରହନ୍ତି ବାଘ ଛେଳି ବାଘ ବାଘ ଜୀବ ରୁହନ୍ତି